ଆମ ରାଜ୍ୟ ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ଅଟେ। ପୂର୍ବ କାଳରେ କୃଷି ଓ କୃଷକଙ୍କ ଗୌରବବାହ କାର୍ଯ୍ୟ ରୂପେ ଆମେ କୃଷିକୁ ମାନ୍ୟତା ଦେଇଥିଲୁ। ସେଥିପାଇଁ ତ ଲୋକବାଣୀ କୁହେ, ଅନ୍ଧାର ପଇସା 15 ଦିନ ଲୋ, ବିଦେଶୀ ପଇସା ମାସେ, ହିଡ଼ ମୁଣ୍ଡାଟାରେ ମାଟି ଲଦି ଦେଲେ ବସି ଖାଉଥିବୁ ବର୍ଷେ। ଆଉ ସେ ସମୟ ନାହିଁ। ଯେଭଳି ଆମେ କୃଷି ଆଉ କୃଷକକୁ ପ୍ରାଧାନ୍ୟ ଦେଉଥିଲେ, ସେ ସମୟ ଆଉ ନାହିଁ। ଏଠି ତ କୃଷକମାନେ ଆତ୍ମହତ୍ୟା କରୁଛନ୍ତି, କୃଷକ ଆନ୍ଦୋଳନ ଚାଲୁଛି। ନିଜ ଅଧିକାର, ନିଜ ହକ୍ ପାଇଁ ତାଙ୍କୁ ଆତ୍ମହତ୍ୟା ଭଳି ଷ୍ଟେପ୍ ନେବାକୁ ପଡୁଛି। ଓଡ଼ିଶାରେ ଧାନଠୁ ଆରମ୍ଭ କରି ସେଓ ପର୍ଯ୍ୟନ୍ତ ଚାଷ ହେଇପାରୁଛି, କଫି ଚାଷ ହେଇପାରୁଛି, ଆଳୁ କାହିଁକି ଚାଷ ହେଇପାରୁନି? ନାଇଁ, ଚାଷ ତ ହଉଛି ଏବଂ ହଉଥିଲା ମଧ୍ୟ। କିନ୍ତୁ ଏମିତି ପରିସ୍ଥିତି କ'ଣ ପାଇଁ ଆସିଲା ଯେ କି ଓଡ଼ିଶା ଯୋଉଭଳି ନିଜକୁ ସବୁ ଜିନିଷରେ ସ୍ୱାବଲମ୍ବୀ କରିପାରିଛି, ପୂର୍ବ କାଳରୁ ଆଜି ପର୍ଯ୍ୟନ୍ତ ଓଡ଼ିଶା ସବୁବେଳେ ସ୍ୱାଭିମାନର ସହିତ ବଞ୍ଚି ଚାଲିଛି, ଆଜି କ'ଣ ପାଇଁ ସେ ଅନ୍ୟ ଉପରେ ନିର୍ଭରଶୀଳ ହେବାକୁ ପଡୁଛି? ମାନେ ମୋ କହିବାର ଅର୍ଥ ହେଲା, ଓଡ଼ିଶାରେ ଆଳୁ ସଙ୍କଟ କ'ଣ ପାଇଁ ଦେଖାଯାଉଛି? ଭିଡିଓଟିକୁ ସ୍କିପ୍ ନ କରି ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ପ୍ରୟାସ କରିବି ଯେ ଆପଣଙ୍କୁ ଏ ସବୁ ବିଷୟରେ ବୁଝେଇ ଦେବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ 16th ସେଞ୍ଚୁରୀରେ ୟୁରୋପ ଦ୍ୱାରା ଆଳୁକୁ ଚାଷ କରାଯାଇଥିଲା। ତାପରେ ୟୁରୋପିଆନ ଲୋକମାନଙ୍କ ଦ୍ୱାରା ଭାରତର ବଜାରରେ ଆଳୁ ବିକ୍ରି ଆରମ୍ଭ ହେଲା। ଆଳୁ ଚାଷ ପାଇଁ ଶୀତକାଳୀନ ଜଳବାୟୁ ଉପଯୁକ୍ତ ହୋଇଥିଲା ବେଳେ ଉଚ୍ଚ କିସମର ଆଳୁ ଉଚ୍ଚ ଉଚ୍ଚତାରେ ଉତ୍ପାଦିତ ହୁଏ, ଅର୍ଥାତ୍ ସମୁଦ୍ରଠାରୁ ପ୍ରାୟତଃ 4500 ଫୁଟ ଉଚ୍ଚରେ। ଏହା ଅତ୍ୟଧିକ ଉର୍ବର ଏବଂ ଖଣ୍ଡିଆ ମାଟି ଆବଶ୍ୟକ କରେ। ଆମ ରାଜ୍ୟ ଓଡ଼ିଶାରେ ଆଳୁ ସଙ୍କଟ ଦେଖାଯିବାର ମୁଖ୍ୟ କାରଣଗୁଡ଼ିକ ହେଲା ଜଳବାୟୁ ଏବଂ ମୃତ୍ତିକାର ଅବସ୍ଥା। ଓଡ଼ିଶାରେ ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ପ୍ରକାରର ଜଳବାୟୁ ଅନୁଭୂତ ହୁଏ ଏବଂ ସବୁ ସ୍ଥାନରେ ମୃତ୍ତିକା ସମାନ ନଥାଏ। ଆଳୁ ଚାଷ ପାଇଁ ଉର୍ବର ମୃତ୍ତିକା ସହ ଥଣ୍ଡା ଜଳବାୟୁ ଆବଶ୍ୟକ କରେ, ଯାହା ରାଜ୍ୟର ସବୁ ସମୟରେ ସବୁ ସ୍ଥାନରେ ମିଳିପାରି ନଥାଏ। ଦ୍ୱିତୀୟ କାରଣ ହେଉଛି ଜଳସେଚନର ବ୍ୟବସ୍ଥା। ଯେକୌଣସି ଚାଷ କାର୍ଯ୍ୟ ହେଉନା କାହିଁକି, ଜଳସେଚନର ଆବଶ୍ୟକତା ନିତ୍ୟାନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେହିପରି ଆଳୁ ଚାଷ ପାଇଁ ମଧ୍ୟ ସଠିକ ପରିମାଣର ଜଳସେଚନ ନିତ୍ୟାନ୍ତ ଆବଶ୍ୟକ ଅଟେ। ଆମ ରାଜ୍ୟ ଓଡ଼ିଶାରେ ବୃଷ୍ଟିପାତର ଅନିୟମିତତା, ସଠିକ ଜଳ ପରିଚାଳନା ତଥା ଜଳସେଚନ ବ୍ୟବସ୍ଥାରେ ବାଧା ଉପୁଜିଲେ ଆଳୁ ଚାଷ ଭଲ ଭାବରେ ହୋଇପାରେ ନାହିଁ। ତୃତୀୟ କାରଣ ହେଉଛି ସଂରକ୍ଷଣ କେନ୍ଦ୍ର। ଆଳୁ ଉତ୍ପାଦନ ପରେ ସେଗୁଡ଼ିକ ଅଧିକ ସମୟ ଧରି ସଂରକ୍ଷଣରେ ରଖିବାର ଅସୁବିଧା କାରଣରୁ ଆଳୁ ଶୀଘ୍ର ନଷ୍ଟ ହୋଇଯାଏ। ଚତୁର୍ଥ କାରଣ ହେଉଛି ସଚେତନର ଅଭାବ। ଆଳୁରେ ହେଉଥିବା ବିଭିନ୍ନ ପ୍ରକାର ରୋଗର ଦୂରୀକରଣ ପାଇଁ ଆମେ କୀଟନାଶକ ପ୍ରୟୋଗ କରିଥାଉ। କିନ୍ତୁ କେତେ ପରିମାଣର କୀଟନାଶକ କେଉଁ କେଉଁ ସମୟରେ ପଡିବା ଦରକାର, ତାହା ସାଧାରଣ ଚାଷୀଟିଏ ଜାଣିନଥାଏ। କିନ୍ତୁ ସେଇ ସାଧାରଣ ଚାଷୀକୁ ଯଦି ଉପଯୁକ୍ତ କୃଷିଜାତ ଶିକ୍ଷା ମିଳିଥାନ୍ତା, ତେବେ ହୁଏତ ଏ ସମସ୍ୟା ଦେଖାଯାଇ ନଥାନ୍ତା। ପାରମ୍ପରିକ କୃଷି କାର୍ଯ୍ୟ ଯଥା ଧାନ, ମୁଗ ଭଳି ଆଳୁ ଉତ୍ପାଦନ ଉପରେ ଗୁରୁତ୍ୱ ଦିଆଗଲେ ଆମ ରାଜ୍ୟ ଓଡ଼ିଶାରେ ଆଳୁ ସଙ୍କଟ ଦୂର ହୋଇପାରିବ। ଉପରୋକ୍ତ ସମସ୍ତ କାର୍ଯ୍ୟରେ ଆମ ରାଜ୍ୟ ସରକାର ସହଯୋଗର ହାତ ବଢାଇଲେ ଭବିଷ୍ୟତରେ ଏଇଭଳି ଆଳୁ ସଙ୍କଟ ଆମ ରାଜ୍ୟରେ ଆଉ ଦେଖାଯିବ ନାହିଁ। ଭିଡିଓଟି କେମିତି ଲାଗିଲା, ମତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ କହିବେ। ଫ୍ୟାମିଲି ଓ ଫ୍ରେଣ୍ଡସ୍ ମାନଙ୍କ ସହିତ ସେୟାର କରିବେ। ରହିଲି, ଜୟ ହିନ୍ଦ।